ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଟି ଭି ଓଡ଼ିଶାକୁ। ଆଜିର ଯୁବପିଢ଼ିମାନେ କେମିତି କରି ତାଙ୍କ ଲାଇଫକୁ ଭଲ ଭାବରେ ନେବେ କି ନ ନେବେ, ସେ ଡିସାଇଡ଼୍ କରିପାରୁନାହାନ୍ତି ବୁଝିଲେ। ତାଙ୍କ ଡିସିସନ୍ଟା ଯେଉଁ ତାଙ୍କ ଯେଉଁ ଡିସିସନ୍ ଅଛି, ସେ ଡିସିସନ୍ଟା ଭଲସେ ମେକିଂ ହେଇପାରୁନି, ଯେ ଯେହେତୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ତାଙ୍କ କ୍ୟାରିୟରକୁ ବିଲ୍ଡ କରିବା ପାଇଁ, କି ଆମେ କେମିତି କରିକି ଆମ ଡିସିସନ୍କୁ ଆମ ଗୋଟେ କରେକ୍ଟ ପ୍ଲାଟଫର୍ମରେ ଲଗେଇ ପାରିବା, କି ଆମ କ୍ୟାରିୟର, ଆମ ଲାଇଫକୁ ଆମେ ସକ୍ସେସଫୁଲ୍ ଜାଗାକୁ ନେଇପାରିବା। ବୁଝିପାରିଲେ କି ଗୋଟିଏ ଯଦି ଆମେ ଆମ ବାପା ଯଦି ଆମକୁ କହୁଛି, "ପୁଅରେ, ଏ କାମଟା କରିଦେ, ପୁଅରେ, ସେ କାମଟା କରିଦେ", ଆମେ କ'ଣ କରୁଛେ? ଆମେ ତାକୁ ବାଇପାସ୍ କରିଦେଉଛେ। ବାଇପାସ୍ ଆମେ ଟ୍ରାନ୍ସଫର୍ କରିଦେଉଛେ। ମୋର ଏ କାମ ଅଛି, ସେ କାମ ଅଛି। ଆମେ ତାକୁ କ'ଣ କରୁଛେ ନା ବାହାନା ବାହାର କରିଦେଉଛେ। ଓକେ, ଏଇ ଛୋଟିଆ ଛୋଟିଆ ବାହାନାକୁ ନେଇକି ଆମ ଲାଇଫରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ପ୍ରୋବ୍ଲେମଟା କ'ଣ? ଆମେ ଯଦି ଯେକୌଣସି ଜାଗାକୁ, ଗୋଟେ ପ୍ଲାଟଫର୍ମକୁ ଯାଉଛେ ଜବ୍ କରିବା ପାଇଁ, ଗୋଟେ ପ୍ଲାଟଫର୍ମ ଯାଉଛେ ଆମେ କାମ କରିବା ପାଇଁ, ସେ ପ୍ଲାଟଫର୍ମରେ ଯଦି ଆମକୁ କୌଣସି ନା ଛୋଟିଆ ମୋଟିଆ ଗୋଟେ ପ୍ରୋବ୍ଲେମ୍ ଚାଲି ଆସେ, ଆମେ କ'ଣ କରେ, ସେ ପ୍ରୋବ୍ଲେମ୍ ଆମେ ବାଇପାସ୍ କରିଦେଉ। ହେଁ, ଏଠି କିଏ କ'ଣ କରିବ, ଇଏ ଏମିତିକା କମ୍ପାନୀ, ଇଏ ଏମିତିକା ଜବ୍, ଆମେ ତାକୁ ଛାଡ଼ିକି ଆମେ ଚାଲି ଆସୁଛେ। ଏଇଟା ହେଇଛି ନା ହେଇନି? ଆମ ଲାଇଫରେ ବହୁତ ସାରା ହେଇଛି କି ଆମେ ଜାଣିଛେ ଯେ ସେ ପ୍ଲାଟଫର୍ମଟା ଆମ ପାଇଁ ସକ୍ସେସ୍। ପୂର୍ବରୁ ଯେଉଁମାନେ କରୁଛନ୍ତି, ସେଟା ସକ୍ସେସ୍ ହେଇଛନ୍ତି। ଆମେ ଜାଣିକି ବି ପୁଣି ଆମେ କ'ଣ କରୁଛେ? ଆମେ ତାକୁ ବାଇପାସ୍ କରିଦେଉଛେ। ସେଇଟା ହିଁ ଆମର ଆମ ଲାଇଫର ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ଆଗରୁ ବାପା ମା ଛୋଟ ଛୋଟ କଥାକୁ ଆମେ ବାଇପାସ୍ କରିଦେଇଥିଲେ, ସେଇଟା ଆମକୁ ଏତେ ଆମ ଲାଇଫରେ ଏତେ କ'ଣ ଫେସ୍ ହେଉନଥିଲା। କିନ୍ତୁ ଆମ କ୍ୟାରିୟର ଯେତେବେଳେ ଆମେ ବିଲ୍ଡିଂ କରିବାକୁ ଯାଉଛେ, ଆମେ ଯଦି ଛାଡ଼ି ଦେଉଛେ, ପୁଣି ଏଇ ଏମିତି ହେଇଥିବ ଆମ ଲାଇଫରେ ବି, ଆମେ ଭାବୁଥିବେ, "ଆରେ ହେଇ, ସେ କମ୍ପାନୀରେ ଆମେ କାମ କରୁଥିଲେ, ସେ ଜାଗାରେ ଆମେ ଜବ୍ କରୁଥିଲେ, ସେ ଇଣ୍ଡଷ୍ଟ୍ରିରେ ଆମେ ଥିଲେ, ସେ ଭଲ ଥିଲା, ଆଉ ଏଠି ଆସିଲା, ଏଠି ବି ସେ ଅସୁବିଧା।" ଭାଇ, ମଣିଷ ମାତ୍ରକେ ପ୍ରୋବ୍ଲେମ୍। ମଣିଷ ଜୀବନରେ ପ୍ରୋବ୍ଲେମକୁ ଆମକୁ ଆମେ ଯଦି ତାର ସାଇଡ୍ ହେଇକି ଯିବା, ଆମ ପ୍ରୋବ୍ଲେମଟା, ଆମର ଅସୁବିଧାଟା ଆମ ପିଛା କେବେ ଛାଡ଼ିବ ନାହିଁ। ସେଥିପାଇଁ ଆମ ପ୍ରୋବ୍ଲେମକୁ ଆମେ ନିଜେ କ'ଣ ହ୍ୟାଣ୍ଡେଲ୍ କରିବା, ହ୍ୟାଣ୍ଡେଲ୍ କରିକି ଗଲେ ହିଁ ଆଗକୁ ବଢ଼ିବା। ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ମଣିଷ ଜୀବନରେ ପ୍ରୋବ୍ଲେମ୍ ହିଁ ଆସେ, ତା ମାନେ ସେ ମଣିଷଟିକୁ ତାକୁ ଶକ୍ତ ହେବା ପାଇଁ, ମଜବୁତ ହେବା ପାଇଁ ତାକୁ ଉତ୍ସାହ କରେ, ଭିତରୁ ଷ୍ଟ୍ରଙ୍ଗ କରେ। ଯେମିତି ବାଉଁଶ ଗଛଟିଏ ଲମ୍ବା ହେବା ପାଇଁ ପ୍ରଥମ 6 ମାସ ସେ ଭିତରକୁ ବଢ଼େ, ମାଟି ଭିତରକୁ ବଢ଼େ, ତାପରେ ଯାଇକି ଉପରକୁ ବଢ଼େ। କାହିଁକି ନା ସେ ଯେହେତୁ ଏତେ ଲମ୍ବା ହେବ, ସେତେ ଷ୍ଟ୍ରଙ୍ଗ ହେବା ପାଇଁ ପ୍ରଥମ ଭିତରକୁ ସେ ଯାଏ, ଭିତରୁ ସେ ମଜବୁତ ପଡ଼େ। ବୁଝିପାରିଲେ? ଯେମିତି ଗୋଟିଏ ଅଣ୍ଡାକୁ ଯଦି ଆମେ ବାହାରୁ ଭାଙ୍ଗିବା, ବାହାରୁ ଯଦି ବାଡ଼େଇ ଭାଙ୍ଗିବା, ତାହେଲେ କ'ଣ ସେ ଅଣ୍ଡାଟା ମାନେ ତାକୁ ବାଡ଼େଇ ଖାଇଦେବା। କିନ୍ତୁ ଆମେ ଜାଣିନେ ଯେ ସେ ଅଣ୍ଡା ଭିତରେ ଗୋଟେ ଜୀବନ ଅଛି। ଆମେ ଯଦି ବାହାରୁ ବାଡ଼େଇକି ଖାଇବା, ତାହେଲେ ସେ କିଛି ହେବ ନାହିଁ। ଯଦି ସେ ଅଣ୍ଡାଟା ଭିତରୁ ଫୁଟିବ, ତାହେଲେ ସେ କ'ଣ କରିବ? ଗୋଟେ ନୂଆ ଜୀବନ ତିଆରି କରିବ। ବୁଝିପାରିଲେ? ସେମିତି କରିକି ଆମେ ଯଦି ଆମ ଲାଇଫକୁ ଆମେ ନିଜେ ହିଁ ଉତ୍ସାହ କରିପାରିବା, ନିଜେ ହିଁ ମୋଟିଭେଟ୍ କରିପାରିବା, ନିଜେ ନିଜକୁ ମୋଟିଭେସନ୍ କରିପାରିବା, ତାହେଲେ ଆମେ ଆଗକୁ ବହୁତ ଆଗକୁ ଯାଇପାରିବା। ଛୋଟିଆ କାହାଣୀଟିଏ କହୁଛି, ସେ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି। ଦିନେ ସାଙ୍ଗସାଥି ମେଳରେ ସ୍ୱାମୀ ବିବେକାନନ୍ଦ ଖେଳୁଥିଲେ। ତାଙ୍କର ଗୋଟିଏ ସାଙ୍ଗ କହିଲା, "ଆଉ ବିବେକ, ଆଉ ତୁ କେବେ ଭଗବାନଙ୍କୁ ଦେଖିଛୁ?" ସେ କହିଲା, "ନା, ମୁଁ ତ କେବେ ଦେଖିନି, ଆଉ କେମିତି ଦେଖିପାରିବି?" ତ ସେ କହିଲା, "ଭୋର 4ଟାରୁ ଭଗବାନ କ'ଣ କରନ୍ତି ନା କ'ଣ ରାତିରେ ଯିବା ଆସିବା କରନ୍ତି। ଭୋର 4ଟାରୁ ଶାନ୍ତି ଶୃଙ୍ଖଳାରେ ଭଲ ପବିତ୍ର ମନରେ ଯଦି ତାଙ୍କୁ ଦେଖି ଡାକିବ, ତାହେଲେ ତୁମେ ଦେଖିପାରିବ।" 12 ବର୍ଷର ଛୋଟିଆ ବାଳକଟିଏ ସେଇ କଥା ଶୁଣିକି ଆଗ ପଛ ବିଚାର ନ କରିକି ରାତିରେ ବାହାରି ଚାଲିଗଲା କଦଳୀ ବଣ ଭିତରକୁ। ଜଙ୍ଗଲ ଭିତରକୁ ଯାଇକି ଦେଖିଲା ଯେ ଭଗବାନ କେମିତିକା, ଭଗବାନଙ୍କୁ ଦେଖିବା ପାଇଁ ରାତି ସାରା ଯାଇ ସେ କଦଳୀ ଜଙ୍ଗଲରେ ଯାଇ ବସିଲା ବଣ ଭିତରେ। କହିବାର ମାନେ ଏଇଆ ଥିଲା ଯେ ଭାଇ, ଗୋଟିଏ 12 ବର୍ଷର ଛୁଆଟିଏ ତା ମନ ଭିତରେ ଏଇଭଳିଆ ଉଜାଗର ସେ ଆଣିଥିଲା କି ଭଗବାନଙ୍କୁ ଯେହେତୁ ଜୀବନରେ କେବେ ଦେଖିନଥିଲା, ଦେଖିବା ପାଇଁ ସେ ରାତି ଦିନ କିଛି ମାନିଲା ନାହିଁ। ଯାଇ ଜଙ୍ଗଲରେ ବସିଲା। ସେ ଜଙ୍ଗଲରେ କେତେ ଭୂତ, କେତେ ପ୍ରେତ, ସାପ, ସନ୍ତୁ, ଜନ୍ତୁ, ମନ୍ତୁରା ସବୁ ଥିବେ, କିନ୍ତୁ ସେ କିଛି ସେ କଥା ଭାବିଲା ନାହିଁ। କିନ୍ତୁ ଆମେ ଯଦି ଗୋଟାଏ ଡିସିସନ୍ ନେବା ପାଇଁ ଯାଉଛେ, ଆମେ ପ୍ରଥମେ ତାର ପ୍ରୋବ୍ଲେମ୍ ଦେଖୁଛେ, ତାର ଡିମେରିଟ୍ ଦେଖୁଛେ, ତାପରେ ଡିମେରିଟ୍ ଦେଖିଲା ପରେ ଆମେ ଯାଉଛେ କରିବା ପାଇଁ। ଯେହେତୁ ଗୋଟିଏ ଜିନିଷଟେ ତାର ଯଦି ଖରାପ ଗୁଣ ଦେଖିବା, ତାହେଲେ ଆମକୁ କ'ଣ ହେବ? ଖରାପ ହିଁ ରେଜଲ୍ଟ ଆସିବ। Yes or no? ଖରାପ ରେଜଲ୍ଟ ଆସିବ। ସେଥିପାଇଁ ଭାଇମାନେ, ସାଙ୍ଗମାନେ, ଆମକୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଡିସିସନ୍ ନେବା ପାଇଁ ଯାଉଛନ୍ତି, ଡିସିସନ୍ ଯଦି ଆପଣଙ୍କୁ ଲାଗୁଛି ସେ ପ୍ଲାଟଫର୍ମଟା ଆମ ପାଇଁ ରାଇଟ୍, ଆଉ ସେ ପ୍ଲାଟଫର୍ମରେ ବହୁତ ଲୋକ ସକ୍ସେସ୍ ହେଇଛନ୍ତି, ଆଖି ବୁଜି କି କିଛି ନ ଭାବିକି ପଜିଟିଭ୍ ମେଣ୍ଟାଲିଟି, ସକାରାତ୍ମକ ମନୋବୃତ୍ତି ନେଇକି ଆପଣ ମନ ଧ୍ୟାନ ଦେଇ କାମ କରନ୍ତୁ। ଉପରେ ଭଗବାନ ଅଛନ୍ତି, ନିହାତି ଆପଣଙ୍କୁ ସକ୍ସେସ୍ ଦେବେ। Thank you.